ଅଛି ବଣ୍ଡାଘାଟିର ଦୃଶ୍ୟ। ପାଣି ପାଇଁ ଯିବାକୁ ପଡୁଛି ଏମାନଙ୍କୁ ମାଇଲ ମାଇଲ ଦୂର, ତାହା ପୁଣି ଚୁଆ ପାଣି ଆଣିବାକୁ। ତେବେ ଖରାଦିନ ନ ଆସୁଣୁ ମାଲକାନଗିରି ବଣ୍ଡା ଅଞ୍ଚଳରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ସେହି ଚୁଆ ପାଣିକୁ ଏମାନେ ଖାଇବା ପିଇବା ସହ ସମସ୍ତ କାମ ପାଇଁ ନିର୍ଭର କରୁଛନ୍ତି। ତେବେ ଏହି ପାଣିରେ ପଶୁପକ୍ଷୀ ବି ନିର୍ଭର କରିଥାନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ଏହି ପାଣିର ଶୁଦ୍ଧତା କେତେ। ସମସ୍ତ ବଣ୍ଡା ଜନଜାତିଙ୍କର ଏହି ସମସ୍ୟା ହେଉଛି ବର୍ଷ ବର୍ଷର। ବଣ୍ଡା ଜନଜାତିଙ୍କ ଲାଗି ସରକାର ବର୍ଷ ବର୍ଷ ଧରି କରିଛନ୍ତି ଅନେକ ଯୋଜନା, ଆଉ ଏଥିଲାଗି ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କିନ୍ତୁ ସେ ଯୋଜନାର ସୁଫଳ କେତେ ପାଉଛନ୍ତି ଲୋକେ, ଏହା ହେଉଛି ତାର ବାସ୍ତବ ଚିତ୍ର। ଲୋକଙ୍କୁ ପାଣି ଲାଗି ଯିବାକୁ ପଡୁଛି ମାଇଲ ମାଇଲ ରାସ୍ତା, ଛୋଟରୁ ବଡ଼। ସମସ୍ତେ ସକାଳ ହେଲେ ଯାଇଥାନ୍ତି ଝରଣା କିମ୍ବା ଚୁଆ ପାଖକୁ। ତେବେ ବର୍ଷା ଦିନରେ କେଉଁ ପରିସ୍ଥିତିରେ ଏମାନେ ଯାଉଥିବେ, ଆଉ ପାଣିର ଶୁଦ୍ଧତା କେତେ ଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ଝରଣା ପାଣିକୁ ଗାଁରେ ପହଞ୍ଚାଇବା ଲାଗି ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ନଷ୍ଟ ହେବାକୁ ବସିଲାଣି। କେଉଁଠି ପାଇପ୍ ଫାଟି ଆଁ କରିଛି ତ ଆଉ କେଉଁଠି ପାଇପ୍ ହିଁ ନାହିଁ। ନାଇଁ ପାଣି ତ ଅସୁବିଧା ହେଲା ଟିକେ ନାହିଁ ଆଜ୍ଞା, ଭଲ ରୋଗ ପୋକ ଟିକେ ଅଛି ଏକା, ଭଲ ବଲ୍ ପାଣି ନାହିଁ ଖାଏ ନାହିଁ ତାରି, ଭଲ କାଦୁଅଟା ମିଶା ହେଲ ବି ଭଲ ବି ଭଲ ଟିକେ ସାଇଜ୍ କରି ହେଲ ଟିକେ କାଲି ମିଶା ଠିକ୍ ହବ, ବେଶୀ ନାହିଁ ଅସୁବିଧା ନାହିଁ ମୋତେ। ଆମ ଗାଁ ଡୁମରିପଡ଼ା ଅଣ୍ଡ୍ରାଇଲ୍ ପଞ୍ଚାୟତରୁ ଆମେ ଜିଲ୍ଲାରୁ ଦେଖୁଛୁ, ଆମ ଗାଁରେ ପାଣି ବହୁତ ଅସୁବିଧା ହେଉଛି। ଝରଣା ପାଣି ପିଇକି ଆମ ଗାଁ ଲୋକମାନେ କିଛି ରୋଗ ହେଇ ଏମିତି ଅସୁବିଧା କେବେ କେବେ ହୋଇଯାଏ। ବଣ୍ଡାଘାଟି 7 ପଞ୍ଚାୟତ 32 ଗାଁକୁ ନେଇ ଯେଉଁଠି ପ୍ରାୟ ରହୁଛନ୍ତି 7000 ବଣ୍ଡା ଜନଜାତି ପରିବାର। ଅଧିକାଂଶ ଗାଁରେ ନଳକୂପ ନଥିବା ବେଳେ ଯେଉଁ ଗାଁରେ ଅଛି ତାହା ବି ଅଚଳ, ଆଉ ଏହି କଥାକୁ ପ୍ରଶାସନ ବି ସ୍ୱୀକାର କରିଛି। ତେବେ ଲକଡାଉନ ଲାଗି ସମସ୍ୟା ହେଉଛି, ଧୀରେ ଧୀରେ ସମାଧାନ ହେବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ପୂର୍ବରୁ ତ ବଣ୍ଡାଘାଟିରେ ବହୁତ ପାନୀୟ ଜଳର ସମସ୍ୟା ଥିଲା, ଲୋକମାନେ ଚୁଆଁରୁ ଏବଂ ପୋଖରୀରୁ ପାଣି ପିଉଥିଲେ, କିନ୍ତୁ କ୍ରମଶଃ ଓପିଲିପି ଯୋଜନାରେ ଝରଣା ଜଳକୁ ପାଇପ୍ ଦ୍ୱାରା ଅଣାଯାଇ ସେମାନଙ୍କୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ଦିଆଯାଉଛି। ବର୍ତ୍ତମାନ ଚେଷ୍ଟିତ ଅଛନ୍ତି ଯେଉଁଟାକି ଖୁବ୍ କମ ଦିନ ଭିତରେ ପାନୀୟ ଜଳ ସମସ୍ୟା ସମାଧାନ କରାଯାଇପାରିବ ବୋଲି ମୁଁ ଭାବୁଛି। ସାର୍, ଆମ ପଞ୍ଚାୟତରେ ଓପିଲିପି କାମ ଚାଲୁଛି, ପାଣି କାମ ଏତେ ପାଇପ୍ କାମ ଚାଲୁଛି, ହେଲେ ଆମ ଗାଁରେ ପାଣି ଡେଭଲପ୍ ନାହିଁ, ଆଉ ମା ବାପା ମାନେ ମା ଭଉଣୀ ମାନେ ଏତେ ଦୂରରୁ ଯାଇକି ପାଣି ଆଣୁଛନ୍ତି, ପାଇପ୍ ପାଣି ଏତେ କାମ ଦେଇଛନ୍ତି ସିନା, ହେଲେ ପାଣି ଆସୁନି କିଛି। ତେବେ ଶୀତ ଦିନେ ଯଦି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏମାନେ, ତେବେ ଖରାଦିନେ ଏମାନଙ୍କର ଅବସ୍ଥା କ'ଣ ହେଉଥିବ ତାହା ସମସ୍ତେ ସହଜରେ ଅନୁମାନ କରିପାରିବେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।